ଆଜି ଗୀତାଞ୍ଜଳି ପ୍ରତିଭା ସମ୍ମାନ ଦିଆଯାଇଛି। ଯେଉଁ ପିଲାମାନେ ମେଟ୍ରିକରେ ଭଲ ରେଜଲ୍ଟ କରିଛନ୍ତି, ଯେଉଁମାନେ +2ରେ ବି ପିଲାମାନଙ୍କୁ ବି ଦିଆଯାଇଛି ଏବଂ ତାଙ୍କର ଶିକ୍ଷକମାନଙ୍କୁ ବି ଦିଆଯାଇଛି, ଯେଉଁ ଭଲ ସ୍କୁଲ ତାଙ୍କୁ ବି ପ୍ରତିଭା ସମ୍ମାନ ସବୁ ଦିଆଯାଇଛି। ବାସ୍ତବରେ ଗୀତାଞ୍ଜଳି ଫାଉଣ୍ଡେସନର ଆଜି ନବମ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଲ ଭଲ ପିଲାମାନଙ୍କୁ ଦିଅନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ମେଧା ପୁରସ୍କାର ଦିଅନ୍ତି, ଯେଉଁମାନେ ଭଲ ରେଜଲ୍ଟ କରନ୍ତି। ସେଥିପାଇଁ ଅନୁଷ୍ଠାନର ଯେ ସଭାପତି ରଞ୍ଜନ ମହାପାତ୍ରକୁ ଧନ୍ୟବାଦ ଦେବି। ତାଙ୍କର ମା ନାମରେ ଏହି ଅନୁଷ୍ଠାନଟି ଗୀତାଞ୍ଜଳି ଫାଉଣ୍ଡେସନ କରିଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଯେ ସେମାନେ ପରିଶ୍ରମ କରି ପାଠ ପଢ଼ିଥିଲେ, ଭଲ ରେଜଲ୍ଟ କଲେ ଏବଂ ତାଙ୍କୁ ମଧ୍ୟ ଏ ଅନୁଷ୍ଠାନ ଆଜି ସମ୍ମାନିତ କଲେ। ତେଣୁକରି ମୁଁ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କର ଅଭିଭାବକ ମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ସର୍ବୋପରି ସମସ୍ତେ ଧନ୍ୟବାଦର ପାତ୍ର। ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ବାଲିପାଟଣାରେ ପ୍ରତିବର୍ଷ ପିଲାମାନଙ୍କୁ ଏହି ଅନୁଷ୍ଠାନ ସମ୍ମାନିତ କରନ୍ତି। ତେଣୁକରି ଅନୁଷ୍ଠାନକୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହୋଇଛନ୍ତି, ଆମର ଲକ୍ଷ୍ମୀଧର ପ୍ରଧାନ ମାନେ ପ୍ରିନ୍ସିପାଲ ପୂର୍ବତନ, ଆମର ଶିକ୍ଷାବିଦ, ଆମର ନିର୍ମାଣ ମାନେ ଅନୁଷ୍ଠାନର ମାନେ ସଭାପତି ମହାନ୍ତି ବାବୁ ଏବଂ ଆମର ଅରୁଣ ପଟ୍ଟନାୟକ ବାବୁ, ଡକ୍ଟର ଅରୁଣ ପଟ୍ଟନାୟକ ଏବଂ ଆମର ଅଛନ୍ତି ନାରାୟଣ ସାର୍ ଶିକ୍ଷାବିଦ ଅଛନ୍ତି ଆମର ପଟ୍ଟନାୟକ ବାବୁ। ଆମ ଏଭଳି ଭାବରେ ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ସମସ୍ତଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବିଜେପି ବର୍ଷେ ହେଲା କ୍ଷମତାରେ ଆସିଲା ପରେ 80 ଭାଗ ସମସ୍ୟା ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଯାହା ଯାହା କହିଥିଲେ ଆପଣ ଜାଣିପାରୁଥିବେ। ଧାନରେ 3100 ଟଙ୍କା ଆପଣ ଦେଇଛନ୍ତି, ଯୋଉଟା କି ବିଗତ ସରକାର 100 ଟଙ୍କା ଦେଇପାରୁନଥିଲେ। ଆସୁ ଆସୁ 2 ଘଣ୍ଟା ଭିତରେ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ୱାର ଖୋଲିଲେ, ରତ୍ନ ଭଣ୍ଡାର ଚାବି ଦେଇକି ରତ୍ନ ଭଣ୍ଡାର ଖୋଲିଛନ୍ତି। ଏପରିକି ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ ମଧ୍ୟ ଏଇ ଯୋଉଟାକି ସୁଭଦ୍ରା ଯୋଜନାରେ କାର୍ଯ୍ୟକାରୀ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ଏବେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯୋଉ ଗରିବ ଝିଅମାନଙ୍କୁ ବିବାହ ପାଇଁ ମଧ୍ୟ ଅର୍ଥ ଦେବେ। ଏବଂ ସେପରି ଭାବରେ ଆପଣ ଦେଖିପାରୁଥିବେ ଯେ ତାଙ୍କର ଇସ୍ତାହାରରେ ଯାହା ଥିଲା ସେ କାର୍ଯ୍ୟ ସେ କରୁଛନ୍ତି। ରାତି ଦିନ 24 ଘଣ୍ଟା ଖଟୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାକୁ ବହୁତ ଟଙ୍କା ମଧ୍ୟ ଏବେ ଆସିଥିଲେ, ଗଡ଼କରୀ ଆସିଥିଲେ, ସେ ମଧ୍ୟ 35 ଲକ୍ଷ କୋଟି ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଅଶ୍ୱିନୀ ଯିଏକି ଆମର ମାନେ ଅଶ୍ୱିନୀ ଯେ ଆମ ଅଛନ୍ତି ରେଳମନ୍ତ୍ରୀ, ସେ ବି 25 ଲକ୍ଷ କୋଟି ଟଙ୍କା ଦେବେ ଓଡ଼ିଶା ରେଳ ଲାଇନ ଉନ୍ନତି କରିବା ପାଇଁ। ତେଣୁ ସର୍ବୋପରି ଆହୁରି ତ 4 ବର୍ଷ ଅଛି, ବର୍ଷେ ଭିତରେ ବହୁତ କାର୍ଯ୍ୟ ସରକାର କରିଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ମୋହନ ମାଝୀଙ୍କୁ ସମସ୍ତେ ଧନ୍ୟବାଦ ଦଉଛନ୍ତି। ଏବଂ ଏ ଜନତାର ମୋହନ ମାଝୀର ସରକାର ଜନତାର ସରକାର, ଜନତା ପାଖରେ ଯାଉଛନ୍ତି, ଗରିବ ପାଖରେ ଯାଉଛନ୍ତି, ସେଥିପାଇଁ ସେ ବହୁତ ଧନ୍ୟବାଦର ପାତ୍ର। ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଦୀର୍ଘ 8 ବର୍ଷ ଧରି ଗୀତାଞ୍ଜଳି ପ୍ରତିଭା ସମ୍ମାନ ପ୍ରଦାନ କରାଯାଉଛି। ହାଇସ୍କୁଲ ସାର୍ଟିଫିକେଟ ଏକ୍ଜାମିନେସନରେ ଯେଉଁ ପିଲାମାନେ 90% ଆବଭ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତତ୍ସଙ୍ଗେ ସଙ୍ଗେ କିଛି କୃତି ଆଉ ଆଦର୍ଶ ଶିକ୍ଷକମାନଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ 100% ରେଜଲ୍ଟ ହେଇଛି ହାଇସ୍କୁଲ ସାର୍ଟିଫିକେଟ ଏକ୍ଜାମିନେସନରେ, ସେଇ ବିଦ୍ୟାଳୟର ହେଡମାଷ୍ଟର ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ପିଲାମାନେ ଛୋଟ ପିଲା, ସେମାନେ ହାଇସ୍କୁଲ ପର୍ଯ୍ୟାୟ ଶେଷ କରି ବର୍ତ୍ତମାନ କଲେଜ ପର୍ଯ୍ୟାୟଭୁକ୍ତ ହେଉଛନ୍ତି। କଲେଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେଠି ଯଦି ପିଲାମାନେ ଆହୁରି ସଚେତନ ନ ହେବେ ତାହେଲେ ପଛକୁ ହଟି ଆସିବେ। ତେଣୁ ଏଇ ପୁରସ୍କାର ପ୍ରଦାନ ଜରିଆରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେମାନେ ଆଗକୁ ବଢ଼ନ୍ତୁ, ଆହୁରି ଜ୍ଞାନ ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ। କିଛି ସମାଜ ପାଇଁ କରନ୍ତୁ, କିଛି ଦୁଃଖୀ ରୋଗୀଙ୍କ ପାଇଁ କରନ୍ତୁ, ଏହି ପ୍ରୋତ୍ସାହନ ଏହି ସମ୍ମାନ ଜରିଆରେ ପିଲାମାନଙ୍କୁ ପ୍ରଦାନ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଉଛି। ଭବିଷ୍ୟତରେ ସେମାନେ ଯେମିତି ଭଲ ସୁନାଗରିକ ହେଇପାରିବେ, ସେଥିପ୍ରତି ମଧ୍ୟ ସେମାନେ ସଚେତନ ହେବେ ଏହି ପ୍ରୋତ୍ସାହନ ଜରିଆରେ। ନମସ୍କାର, ରଞ୍ଜନ କୁମାର ମହାପାତ୍ର, ଅଧ୍ୟକ୍ଷ, ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ। ଏଇଟା ମୋର ମାଙ୍କ ନାଁରେ ଆରମ୍ଭ ହୋଇଥିଲା ଗୀତାଞ୍ଜଳି, ଜୟଦେବର ଯଶୁଆପୁର ଗାଁ। ଆକ୍ଚୁଆଲି ପ୍ରତିବର୍ଷ ଯୋଉମାନେ ଦଶମରେ A1 ରଖିଥାନ୍ତି, ସେମାନଙ୍କୁ ଉତ୍ସାହିତ କରିବା, ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଜୟଦେବ ମାଟିର ନାଁ ଆଗକୁ ନେବେ, ଜୟଦେବର ଗର୍ବ ଗୌରବକୁ ବଢେଇବେ, ସେଇ ହିସାବରେ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ସମ୍ବୋଧିତ କରିଥାଉ। ତା ସହିତ ଆମମାନଙ୍କୁ ଯୋଉମାନେ ପାଠ ପଢେଇକି ଆମମାନଙ୍କୁ ମାନେ ଜୀବନର ଏକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉମାନେ ଦିଗ୍ଦର୍ଶନ ଦେଇଥାନ୍ତି, ଶିକ୍ଷକ ମାନେ, ସେମାନଙ୍କୁ ଆମେ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ସମ୍ମାନ। ତା ସହିତ ଦୁଇଟି ବ୍ଲକ ବାଲିଅନ୍ତା, ବାଲିପାଟଣାର ଯୋଉ ସ୍କୁଲର 100% ରେଜଲ୍ଟ ହେଇଥାଏ, ଆମେ ବାଲିଅନ୍ତାର ତିନୋଟି ଏବଂ ବାଲିପାଟଣାର ତିନୋଟି ସ୍କୁଲ, ଛଅଟି ସ୍କୁଲକୁ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ ଦେଇଥାଉ।